ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଭୁବନେଶ୍ୱର। ଆଜି ସକାଳେ ସକାଳେ ଆମେ ଟିକେ ନନ୍ଦନକାନନ ଆଡ଼କୁ ଯାଇଥିଲୁ। ଆମର ଓଡ଼ିଶା ଭାଇ ଅଛନ୍ତି ଆଉ ମୁଁ ଯାଇଥିଲୁ। ଆମର କିଛି ଭାଇମାନେ ଆମ ଭୁବନେଶ୍ୱରରେ ଜଡ଼ିତ ହେବେ ବୋଲି ଆମକୁ ଡାକିଥିଲେ ଏବଂ କିଛି ଷ୍ଟାଣ୍ଡ ମଧ୍ୟ ସେଇଠି ଥିଲା। ଦୁଇ ତିନିଟା ଷ୍ଟାଣ୍ଡରେ ଆମେ କଥାବାର୍ତ୍ତା ହେଲୁ, ଭାଇମାନଙ୍କୁ ଜଡ଼ିତ କରିବା ନାଲକୋ ଛକ, ନନ୍ଦନକାନନ ଏରିଆରେ। ଆଉ ସକାଳ 6ଟା ବେଳେ ଆସିଥିଲୁ। ଯାଉ ଆମେ ବାଟ ସାରା ଯାଉ ଭାଇମାନଙ୍କୁ ଦେଖିଲୁ। ଏଇଠି ଆମର ଦେଖିପାରୁଛୁ, ଓମଫେଡ଼ ଗାଡ଼ି ଗୁଡ଼ିକ ସବୁ ଲାଇନ୍ ହେଇକି ଠିଆ ହେଇଛି। ଏଇଠି ଆମର ଓମଫେଡ଼ ଭାଇମାନେ ସବୁ ଗାଡ଼ି ଚଲାଉଥିଲେ। ଯାଉ ଖୁସି ଲାଗିଲା, ଡ୍ରେସ୍ କୋଡ଼୍ରେ ଆମର ଯେଉଁ ଓମଫେଡ଼ ସରକାରଙ୍କର ଅନୁଷ୍ଠାନ, ଯାଉ ଭାଇମାନେ ଗାଡ଼ି ଚଲାଉଛନ୍ତି ଡ୍ରେସ୍ କୋଡ଼୍ରେ, ଦେଖିକି ବହୁତ ଖୁସି ଲାଗିଲା। ତାଙ୍କ ଭାଇମାନଙ୍କ ପାଖରେ ବି ଠିଆ ହେଲୁ ଆଉ କଥା ହେଲୁ। ଆଉ ବିଶେଷ କରିକି ଆମ ଗହଣରେ ଆମର ଅଛନ୍ତି, ଆମର ଜୋନ୍ 10ର ସଭାପତି ବଳିଆ ଭାଇ ଅଛନ୍ତି, ଜୋନ୍ 1ର ଆମର ଉପେନ୍ଦ୍ର ଭାଇ ଅଛନ୍ତି, ଅତୁଲ ଭାଇ ଜୋନ୍ 15ର ସଭାପତି ଅଛନ୍ତି। ଆଉ ବିଶେଷ ଖୁସି କଥା ହେଲା, ପ୍ରକାଶ ଭାଇ ଆମ ଗହଣରେ ବି ଏଇଠି ଦେଖାହେଲେ। ଯାଉ ବହୁତ ଆଉ ଏପଟେ ଅଛନ୍ତି ଆମର ଅଟୋଜନ ଭୁବନେଶ୍ୱର। ଆଉ ଅଟୋଜନର ଭାଇ ବି ଅଛନ୍ତି। ଯାଉ ସମସ୍ତେ ଦେଖା ହେଲେ, ବହୁତ ସୁନ୍ଦର ଆଲୋଚନା ହେଲା। କେମିତି ଆମେ ନୂଆ ନୂଆ ଭାଇମାନଙ୍କୁ ଜଡ଼ିତ କରାଇବା, ସେ ବିଷୟରେ ଆଲୋଚନା ହେଲେ। ଭାଇମାନେ କେମିତି ଆକ୍ଟିଭ୍ ରହିବେ, ସାହାଯ୍ୟ ସହଯୋଗ କରିବେ। ଆଉ ଆମର ତ ଗଣରେ ପ୍ରକାଶ ଭାଇ ଅଛନ୍ତି, କିଛି ବିପଦ କହିବେ। କ'ଣ ଭାଇ ଆଉ କହିବା? ବହୁତ ତ କହିଲେଣି। ଆଉ କହି କହିକି ତ ଆଜି ସଂଗଠନ ଆଜି ବହୁତ ଆଗକୁ ଯାଇଛି, ଭାରତ ବର୍ଷ ନାଁ କଲାଣି। ତେଣୁ ସମସ୍ତ ଭାଇମାନଙ୍କୁ ଗୋଟିଏ ଅନୁରୋଧ ରହିବ, ସମସ୍ତେ ମିଳିମିଶି ଏକ ମନ ଏକ ହୃଦୟ ଭାଇଚାରା ବଣ୍ଟନ କରିକି, ଭାଇ ଭାଇ ଭିତରେ ସୁସମ୍ପର୍କ ସ୍ଥାପନ କରିକି ଓଡ଼ିଶା ଡ୍ରାଇଭର ମହାସଂଘର ଟେକ ରଖନ୍ତୁ ଏବଂ ନିଶ୍ଚିନ୍ତ ଆଗାମୀ ଦିନରେ ଯାହା ମହାସଂଘର ଗାଇଡ଼ଲାଇନ୍ ଆସୁଛି, ତାକୁ ସମସ୍ତେ ମାନିକି ସମସ୍ତେ ଏକଜୁଟ ହୁଅନ୍ତୁ। ସରକାରଙ୍କ ପାଖରୁ ଆମର ଯେଉଁ ଦାବିପତ୍ର ଉପରେ ଯେଉଁ ଆଲୋଚନା ଚାଲିଛି, ନିଶ୍ଚିନ୍ତ ଆମ ଡ୍ରାଇଭର ସମାଜ ସିଷ୍ଟମ୍ ଫେରି ପାଇବ। ସମସ୍ତ ଭାଇମାନେ ଏକ ହୁଅନ୍ତୁ। ସମୟ ଆସିଯାଇଛି, ସଚେତନ ହୁଅନ୍ତୁ, ସଚେତନ କରାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।